କିଛିଦିନ ବ୍ୟବଧାନ ପରେ ପୁଣି ଲାଗିଲା ରାଇଘର ବ୍ଲକର ବିଭିନ୍ନ ସ୍ଥାନରେ ମାଓ ପୋଷ୍ଟର ଓ ବ୍ୟାନର। ବାରମ୍ବାର ରାଇଘର ଅଞ୍ଚଳରେ ବ୍ୟାନର ଓ ପୋଷ୍ଟର ଲଗାଇ ନିଜର ଉପସ୍ଥିତି ଜାହିର କରୁଛନ୍ତି ମାଓବାଦୀ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଗୋନା ପଞ୍ଚାୟତ ଅଞ୍ଚଳର ବିଭିନ୍ନ ସ୍ଥାନରେ କିଛି ମାଓ ପୋଷ୍ଟର ଦେଖିବାକୁ ମିଳିଥିଲା। ଏହି ପୋଷ୍ଟର ମାଧ୍ୟମରେ ମାଓବାଦୀମାନେ 18ତମ ସ୍ଥାପନା ଦିବସକୁ ଆଡ଼ମ୍ବର ସହ ପାଳନ କରିବାକୁ ଆହ୍ୱାନ କରିଛନ୍ତି। ସୂଚନା ଅନୁଯାୟୀ ଗୋନା ପଞ୍ଚାୟତର କିଛି ସ୍ଥାନରେ ଏବଂ ଭାରସୁଣ୍ଡି ରାଉତପାରା ଓ ଚିଙ୍ଗିଡ଼ି ଭଟ୍ଟା ଅଞ୍ଚଳର କିଛି ସ୍ଥାନରେ ମାଓ ପୋଷ୍ଟର ପଡ଼ିଥିବା ଦେଖିବାକୁ ମିଳିଥିଲା। ଏହି ପୋଷ୍ଟରରେ ଚଳିତ ମାସ 21 ତାରିଖଠାରୁ 27 ତାରିଖ ପର୍ଯ୍ୟନ୍ତ ମାଓବାଦୀଙ୍କ 18ତମ ସ୍ଥାପନା ଦିବସ ପାଳନ କରିବାକୁ ଆହ୍ୱାନ କରିଛନ୍ତି। ମାଓ ସଂଗଠନର ମୁଖ୍ୟ ସଂସ୍ଥାପକ ଚାରୁ ମଜୁମଦାର ଓ କହ୍ନାଇ ଚାଟାର୍ଜୀଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ସମସ୍ତେ କାମନା କରିବା ସହ ସଂଗଠନକୁ ମଜବୁତ କରିବା ପାଇଁ ଉକ୍ତ ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ଏଥିସହିତ ଏହି ପୋଷ୍ଟର ମାଧ୍ୟମରେ ଜମି, ଜଳ ଓ ଜଙ୍ଗଲକୁ ଗୁରୁତ୍ୱ ଦେବା ସହିତ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାଓବାଦୀର ରକ୍ଷା କରିବା ସହିତ ପିଏଲ୍ଜିଏରେ ଭର୍ତ୍ତି ହେବାକୁ ଆହ୍ୱାନ କରିଛନ୍ତି। ପ୍ରକାଶ ଥାଉ କି କିଛି ମାସ ହେବ ରାଇଘର ଅଞ୍ଚଳରେ ମାଓବାଦୀଙ୍କ କାର୍ଯ୍ୟକଳାପ ବଢ଼ିବାରେ ଲାଗିଛି। ମାଓ ସମର୍ଥକମାନେ ସକ୍ରିୟ ହୋଇ ବିଭିନ୍ନ କାରଣରୁ ପୋଷ୍ଟର ଓ ବ୍ୟାନର ମାରି ଆସୁଥିବା ବେଳେ ଏବେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ବିଭିନ୍ନ ସରକାରୀ କର୍ମଚାରୀ ଓ ପୁଲିସ୍ ପାଇଁ ମାଓ କାର୍ଯ୍ୟକଳାପ ଏବେ ମୁଣ୍ଡବିନ୍ଧାର କାରଣ ପାଲଟିଛି। ରାଇଘର ବ୍ଲକରୁ ଗୁଲସନ କୁମାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।